नमस्कार। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆମେ ଏହି ଲୋକଗୀତଟି ପ୍ରାୟ ପିଲାଦିନରୁ ଅନେକ ଥର ଶୁଣି ଆସିଛନ୍ତି, ଯେଉଁଥିରେ କି ଲୁଚି ରହିଛି ଆମ ଓଡ଼ିଶା ଇତିହାସର ସେହି ଚରମ ବିପର୍ଯ୍ୟୟ କଥା ତଥା ସେହି କଳା ପାହାଡ଼ର କଳା ଅଧ୍ୟାୟ କଥା। ସେହି କଳା ପାହାଡ଼ର ଭୟାବହ ସ୍ମୃତିର ପାଉଁଶ ଗଦା ଭିତରୁ ଇତିହାସ ସାଉଁଟି ରଖିଛି ବିଶର ମହାନ୍ତିଙ୍କ ସେହି ମୂଲ୍ୟବାନ ତଥା ଶ୍ରେଷ୍ଠ କାଳଜୟୀ କାହାଣୀ। ସେହି ଦେବ ଆଶୀର୍ବାଦ ଭୂମିକା ଗ୍ରହଣ କରିଥିବା ମହାନ ବ୍ୟକ୍ତିତ୍ୱ ବିଶର ମହାନ୍ତିଙ୍କ ତ୍ୟାଗ ଓ ନିଷ୍ଠା କିଭଳି ଓଡ଼ିଆ ଜାତିର ଆରାଧ୍ୟଙ୍କୁ ପୁନରୁଦ୍ଧାର କରିଥିଲା, ତାହା ଏବେ ମଧ୍ୟ ଅନାଲୋଚିତ ହୋଇ ରହିଛି। ଚାଲନ୍ତୁ ତାହେଲେ ଆଲୋଚନା କରିବା ଆମର ସେହି ମହାନ ବ୍ୟକ୍ତିତ୍ୱ ଉତ୍କଳ ଖଣ୍ଡର ସୁପୁତ୍ର ପାଗଳ ପରମ ଭକ୍ତ ବିଶର ମହାନ୍ତିଙ୍କ ବିଷୟରେ। ହେଲେ କିଏ ସେ ବିଶର ମହାନ୍ତି, ଯାହାର ଜୀବନ କାହାଣୀ ସହିତ ଗୁନ୍ଥା ହୋଇଛି ଆମ ଓଡ଼ିଶା ଇତିହାସର ସେହି ଲହୁ ଲୁହ ବୋଳା କାହାଣୀ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ କଳା ପାହାଡ଼ର ସେହି କଳା ଇତିହାସ ଉପରେ। ଆପଣ ନିଶ୍ଚୟ ଯାଇ ଥରେ ଦେଖି ଆସନ୍ତୁ। କିନ୍ତୁ ଆଜିର ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟର ଆଲୋଚନାର ଶୀର୍ଷକ ହେଉଛନ୍ତି ସେହି ମହାନ ବ୍ୟକ୍ତିତ୍ୱ ଉତ୍କଳ ଖଣ୍ଡର ସୁପୁତ୍ର ବିଶର ମହାନ୍ତି। ଚାଲନ୍ତୁ ତାହେଲେ ଆଲୋଚନା କରିବା ବିଶର ମହାନ୍ତି କିଭଳି ସେହି ଦୁଷ୍ଟ ଯବନ କବଳରୁ ଆମ ଆରାଧ୍ୟଙ୍କୁ ଉଦ୍ଧାର କରିଥିଲେ। ବିଶର ମହାନ୍ତି ଥିଲେ ସିଂହଳ ବ୍ରହ୍ମପୁର ଗାଁର ବାସିନ୍ଦା। ସେ ଥିଲେ ଜଣେ ଶାନ୍ତ ଶିଷ୍ଟ ତଥା ସାଧାରଣ ଗୃହସ୍ଥ, କିନ୍ତୁ ହୃଦୟ ଭିତରେ ତାଙ୍କର ଭରି ରହିଥିଲା ଆମ ଓଡ଼ିଆ ଜାତିର ଇଷ୍ଟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅମାପ ଭକ୍ତି, ତତ୍ ସଙ୍ଗେ ସଙ୍ଗେ ଅସୀମ ଜାତିପ୍ରୀତି। ଷୋଡ଼ଶ ଶତାବ୍ଦୀରେ କଳା ପାହାଡ଼ ଯେତେବେଳେ ହିନ୍ଦୁ ଦ୍ରୋହୀ ହୋଇଗଲା ଏବଂ ଶତାଧିକ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଉପରେ ଧ୍ୱଂସର ଲୀଳା ରଚନା କରି ଚାଲିଥିଲା, ସେତେବେଳେ ତାର ମୁଖ୍ୟ ଶିକାର ବନିଥିଲା ଆମ ପୁରୀ ଶ୍ରୀମନ୍ଦିର ଏବଂ ଚାହିଁଥିଲା ଖିନଭିନ କରି ନିଶ୍ଚିହ୍ନ କରିଦେବ ଜଗନ୍ନାଥଙ୍କ ସତ୍ତାକୁ ତଥା ହିନ୍ଦୁ ଧର୍ମକୁ। ଏମିତି ପ୍ରତିଶୋଧ ଓ ପ୍ରତିହିଂସା ପରାୟଣ ହୋଇ କଟକ ଅଧିକାର କରିସାରିବା ପରେ ତାର ଲୋଲୁପ ଦୃଷ୍ଟି ପଡ଼ିଥିଲା ପୁରୀ ଜଗନ୍ନାଥ ମନ୍ଦିର ଉପରେ। ଶ୍ରୀମନ୍ଦିର ଉପରେ ଆକ୍ରମଣ ଓ ଜଗନ୍ନାଥଙ୍କ ଲାଞ୍ଛନା ସୁନିଶ୍ଚିତ ଜାଣି ପରିଛା ଦିବ୍ୟସିଂହ ପଟ୍ଟନାୟକ ଦେବବିଗ୍ରହମାନଙ୍କୁ କାଞ୍ଚି ନଈ ବାଟେ ଚିଲିକା ମୁହାଣରେ 6 ପାଲି ହାତୀପଡ଼ାରେ ପାତାଳି କରି ରଖିଲେ। ଗୁପ୍ତରେ ଠାକୁରମାନଙ୍କୁ ସେଠାରେ ପୂଜା କରାଯାଉଥିଲା, କିନ୍ତୁ ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ନିଜ ଜାତିର ଅର୍ଥାତ୍ ଜଣେ ସ୍ୱାର୍ଥପର ବିଶ୍ୱାସଘାତକ ହିନ୍ଦୁ ଲୋକ ହିଁ ଶତ୍ରୁ ହୋଇଯାଇ ଏହି ଗୁପ୍ତ କଥାର ଭେଦ ବତେଇ ଦେଇଥିଲା ସେହି ଦୁଷ୍ଟ କଳା ପାହାଡ଼କୁ। ତାପରେ କଳା ପାହାଡ଼ ସେଠାକୁ ଯାଇ ବିଗ୍ରହମାନଙ୍କୁ ଠାବ କଲା ଓ ଚର୍ମ ଦଉଡ଼ିରେ ବାନ୍ଧି ହାତୀ ପିଠିରେ ପକେଇ ଗଉଡ଼ ଦାଣ୍ଡରେ କାଠ ଖଣ୍ଡ ପରି ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ ଘୋଷାଡ଼ି ଘୋଷାଡ଼ି ନେଇଯାଉଥିଲା ବଙ୍ଗ ପ୍ରଦେଶର ସେହି ଗଙ୍ଗା ନଦୀ କୂଳକୁ। ଏହି ସମୟରେ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପ୍ରାଣପିଣ୍ଡ, ଓଡ଼ିଆ ଜାତିର ଇଷ୍ଟ ତଥା ଆରାଧ୍ୟଙ୍କ ଉପରେ ଏପରି ଅକଥନୀୟ ଅତ୍ୟାଚାର ଦେଖି ମର୍ମାହତ ହୋଇପଡ଼େ ସମଗ୍ର ଓଡ଼ିଆ ଜାତି। କିନ୍ତୁ ବିରୋଧ କରିବା ପାଇଁ କାହା ପାଖରେ ବି ସାହସ ନଥାଏ। ଶେଷରେ ନିଜ ଆରାଧ୍ୟଙ୍କୁ ସୁରକ୍ଷା ଦେବାରେ ଦେବ ଆଶୀର୍ବାଦ ଭୂମିକା ଗ୍ରହଣ କରନ୍ତି ଆମ ଏ ଉତ୍କଳ ଖଣ୍ଡର ସୁପୁତ୍ର, ଆମ ଏ ଉତ୍କଳ ଖଣ୍ଡର ଜଣେ ନିଃସ୍ୱାର୍ଥପର ପାଗଳ ଭକ୍ତ
ବିଶର ମହାନ୍ତି। କେମିତି ବା ସହି ପାରିଥାନ୍ତେ ତାଙ୍କ ପ୍ରଭୁଙ୍କ ପ୍ରତି ଦୁଷ୍ଟ ଯବନର ଏଇଭଳି ଅକଥନୀୟ ଅତ୍ୟାଚାର? କେମିତି ରକ୍ଷା କରିବେ ତାଙ୍କ ଆରାଧ୍ୟଙ୍କୁ? ଏଇ କଥା ଭାବି ଭାବି ଶେଷରେ ଅଣ୍ଟାରେ ଲୁଗା ଭିଡ଼ିଲେ ଏବଂ ଅସୀମ ଦୁଃସାହସିକତାର ପରିଚୟ ଦେଇ ଜଣେ ହିନ୍ଦୁ ସାଧୁ ତଥା ଭିକ୍ଷୁକ ବେଶ ଧାରଣ କରି ବେକରେ ମୃଦଙ୍ଗଟିଏ ପକେଇ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ ଏହି ମହାମନ୍ତ୍ରକୁ ଜପି ଜପି କଳା ପାହାଡ଼ର ପଛେ ପଛେ ଛୁଟି ଚାଲିଲେ ବଙ୍ଗ ପ୍ରଦେଶକୁ। କଳା ପାହାଡ଼ ତାର ସୈନ୍ୟବାହିନୀ ସହିତ ଯାଇ ପହଞ୍ଚିଲା ଗଙ୍ଗା ନଦୀ କୂଳରେ ଏବଂ ଦାରୁ ବିଗ୍ରହମାନଙ୍କୁ ଭସ୍ମ କରିଦେବାର ଅଭିପ୍ସା ନେଇ ଅଗ୍ନି ସଂଯୋଗ ମଧ୍ୟ କରିଦେଲା। ହୁତ୍ ହୁତ୍ କରି ଅଗ୍ନିଶିଖା ଉପରକୁ ଉଠିଲା, ତଥାପି ବିଗ୍ରହ ପୋଡ଼ିଲା ନାହିଁ। ସତରେ କେଡ଼େ ଚମତ୍କାର ଏ ଦାରୁଙ୍କର! ହୁତାସନ ନିଆଁ ତାଙ୍କୁ ଦଗ୍ଧ କରିବାରେ ବାରମ୍ବାର ଅସମର୍ଥ ପ୍ରକାଶ କରୁଛି। କଳା ପାହାଡ଼ ଅପେକ୍ଷା କରି ବସିଥାଏ କେତେବେଳେ ବିଗ୍ରହମାନେ ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯିବେ। ଏମିତି ଅପେକ୍ଷା କରି କରି ଦିନେ ଧୈର୍ଯ୍ୟହରା ହୋଇପଡ଼େ କଳା ପାହାଡ଼ ଏବଂ ଅର୍ଦ୍ଧଦଗ୍ଧ ବିଗ୍ରହମାନଙ୍କୁ ଆବର୍ଜନା ପ୍ରାୟ ମେଲିଦିଏ ଗଙ୍ଗା ନଦୀର ଜଳରେ ଏବଂ ସେଠାରୁ ଫେରିଯାଏ। ଏହି ସମୟରେ ବିଶର ମହାନ୍ତି ସତର୍କତାର ସହିତ ପାଣି ଭିତରକୁ ଯାଇ ବିଗ୍ରହମାନଙ୍କ ଭିତରୁ 3 ଦିଅଙ୍କର ନାଭି ବ୍ରହ୍ମଙ୍କୁ ସଂଗ୍ରହ କଲେ ଏବଂ ନିଜ ମୃଦଙ୍ଗରେ ପୁରାଇ ଜଳପଥରେ ସତର୍କତାର ସହିତ କୁଜଙ୍ଗରେ ଆସି ପହଞ୍ଚିଲେ ଏବଂ ସେଠାରେ ଥିବା ମହାବୀର ଆଶ୍ରମରେ ସ୍ଥାନୀୟ ସାଧୁଙ୍କ ସହାୟତାରେ ପୂଜା କରିଥିଲେ। ଏଠାରେ ନୂଆ ବିଗ୍ରହ କରି ଆଶ୍ରମ କଡ଼ରେ ଥିବା ନଦୀ କୂଳରେ ନେତ୍ର ଉତ୍ସବ କରିଥିବା କଥା ମଧ୍ୟ କୁହାଯାଏ। ଏହିପରି ଗୁପ୍ତରେ 2 ବର୍ଷ ପୂଜା କରିବା ପରେ କୁଜଙ୍ଗ ରାଜା ଗଡ଼ ଭିତରେ ନେଇ 3 ଠାକୁରଙ୍କୁ ପୂଜା କରିବା ସହ ରଥଯାତ୍ରା ମଧ୍ୟ 5 ବର୍ଷ ପାଇଁ କରେଇଥିଲେ, ଯାହାର ପ୍ରମାଣ ଆମକୁ ଇତିହାସ ଦିଏ। ଏହି ସମୟରେ ଖୋର୍ଦ୍ଧାରେ ଗଜପତି ରାମଚନ୍ଦ୍ର ଦେବ ଭୋଇ ବଂଶର ପ୍ରତିଷ୍ଠା କରିବା ସହ ଖୋର୍ଦ୍ଧାର ରାଜା ଭାବରେ ଅଧିଷ୍ଠିତ ହୁଅନ୍ତି। ସେତେବେଳେ ପୁରୀ ଶ୍ରୀମନ୍ଦିରରେ 3 ଠାକୁର ନଥିବାର ଖବର ପାଇ ଦିଅଙ୍କୁ ଖୋଜିବା ଆରମ୍ଭ କରିଦିଅନ୍ତି। ମାର୍ଦଳା ପାଞ୍ଜି ଅନୁସାରେ ରାମଚନ୍ଦ୍ର ଦେବଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଆମେ କୁଜଙ୍ଗଗଡ଼ରେ ବିଜେ କରିଛୁ, ଏଠାରୁ ଆସି ଆମମାନଙ୍କୁ ନେଇ ନୂଆ କରି ଦାରୁ ବ୍ରହ୍ମ ମୂର୍ତ୍ତି ଗଢ଼ିବୁ ଏବଂ ଦେଉଳ ଭିତରେ ରତ୍ନ ସିଂହାସନରେ ନେଇ ବିଜେ କରେଇବୁ। ତହିଁ ଆରଦିନ ରାଜା ଗୋଟିଏ ବିରାଟ ସଭାର ଆୟୋଜନ କଲେ। ବଟମିଶ୍ର, ସାମନ୍ତ, ରାଉତ, ଘଡ଼ାଇ ତଥା ଅନ୍ୟାନ୍ୟ ସେବକମାନଙ୍କୁ ଡକାଇ ସ୍ୱପ୍ନ କଥା କହିଲେ। ସମସ୍ତେ ଅବାକ୍ ହୋଇ ଚାହିଁଲେ ଏବଂ ପରିଶେଷରେ ଠାକୁରଙ୍କ ଆଜ୍ଞା ପାଳନ କରିବା ପାଇଁ ସମସ୍ତେ ମତ ଦେଲେ। ଏହାପରେ ରାମଚନ୍ଦ୍ର ଦେବ କୁଜଙ୍ଗଗଡ଼ରୁ 3 ଦିଅଙ୍କୁ ଆଣି ଖୋର୍ଦ୍ଧାର ଗୋପାଳ ମନ୍ଦିରରେ ନୂଆ କରି ସ୍ଥାପନ କଲେ ଏବଂ ପୁରୀରୁ ଦଇତା ଓ ଅନ୍ୟାନ୍ୟ ସେବକମାନଙ୍କୁ ଡକାଇ ଅଦିନରେ ନବକଳେବର କରାଇଲେ। ଖୋର୍ଦ୍ଧାର ଗୋପାଳ ମନ୍ଦିରରେ ଦିଅଙ୍କର ନବକଳେବର ହୋଇସାରିବା ପରେ ଶ୍ରୀଜୀଉମାନଙ୍କୁ ପୁରୀକୁ ଶଗଡ଼ିରେ ସ୍ଥାନାନ୍ତର କରାଗଲା ଏବଂ ଶ୍ରାବଣ ଶୁକ୍ଳ ନବମୀ ଦିନ ପୁରୀ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଦେବବିଗ୍ରହମାନଙ୍କୁ ବିଜେ କରାଗଲା। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପ୍ରଭୁ ବିଜେ କରିସାରିବା ପରେ ପୁରୀରେ ନିୟମିତ ପୂଜା ହେଲା ଏବଂ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଲା। 8 ବର୍ଷ ହୋଇ ବନ୍ଦ ହୋଇଯାଇଥିବା ମହାପ୍ରସାଦ ପୁଣି ଥରେ ରାମଚନ୍ଦ୍ର ଦେବ ଆରମ୍ଭ କଲେ, ତେଣୁ ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମଧ୍ୟ କୁହାଯାଏ। ଆମର ଏହି ସମଗ୍ର ଓଡ଼ିଆ ଜାତି ଓ ଆମର ଏହି ସମଗ୍ର ଉତ୍କଳ ଖଣ୍ଡ ଏବଂ ପ୍ରତିଟି ଓଡ଼ିଆ ଚିରକୃତଜ୍ଞ ହୋଇ ରହିବେ ସେହି ମହାନ ବ୍ୟକ୍ତିତ୍ୱ ପାଗଳ ପରମ ଭକ୍ତ ବିଶର ମହାନ୍ତିଙ୍କ ନିକଟରେ, ଯିଏକି
निज दुस्साहसिकतार परिचय दे बिना द्विधारे बिना क्लेशरे बिना आसक्ति आम ओडिया जातिर गर्व गौरव तथा आमर स्वाभिमान आम इष्ट आम आराध्यों को से दुष्ट जबन कबल मुकुलाई पुणी थरे ओडिशा प्रदेश को फेराई आनिथिले। आमर ये गुरुत्वपूर्ण अध्यायटी जदि आपण मानकु टिके भी पसंद आसी थाए ताहले दया करी सब्सक्राइब भी करी जानतो। रहिली नमस्कार।